ଓଡ଼ିଶାର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ସହଯୋଗ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି, ଯାହା ଯେତେ ଯାହା ଓଡ଼ିଶାର ସେବା କରିବା ପାଇଁ ଶକ୍ତି ଦିଅନ୍ତୁ, ସେଇ ଭାବନା ସେବା ଭାବନା ଦିଅନ୍ତୁ। ଯେଉଁଭଳି ଭାବରେ ମୋଦିଜୀଙ୍କ ସ୍ୱପ୍ନ ଅଛି ଓଡ଼ିଶାକୁ ବିକଶିତ ପ୍ରଦେଶ କରିବା ପାଇଁ, ସେଇ ବିକଶିତ ପ୍ରଦେଶ କରିବା ପ୍ରୟାସରେ ଯେମିତି ମହାପ୍ରଭୁ ଶ୍ରୀରାମଙ୍କ ଗୋଟେ ମୂଷା ଯେମିତି ଗିଲରେ ଯେମିତି କାମ କରିଥିଲା, ସେଇଭଳି କାମ କରିବାକୁ ସବୁଦିନ ମହାପ୍ରଭୁ ଯେତେ ବଡ଼ ନିଷ୍ପତ୍ତି ନେଲା ମାନନୀୟ ଅଶ୍ରୀ ବୈଷ୍ଣବ ମହାଶୟଙ୍କୁ ପୁନର୍ବାର ରାଉତରାୟ ପ୍ରାର୍ଥୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ, ଏଣୁ ନିଶ୍ଚିତ ଭାବରେ ମୁଁ ହୁଇପ୍ ହିସାବରେ ପ୍ରଥମ ପ୍ରସ୍ତାବକ ହିସାବରେ ମୁଁ ଦସ୍ତଖତ କରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ସେଥିରେ ବିଜୟ ପ୍ରାପ୍ତ ହେବୁ। ଏବଂ ସେଥିପାଇଁ ଆମର ସମସ୍ତ ବିଧାୟକ, କେବଳ ଦୁଇ ଜଣ ବିଧାୟକ ଆମର ଅନୁପସ୍ଥିତ ଅଛନ୍ତି, ଜୟନାରାୟଣ ମିଶ୍ର ମହାଶୟ ଏବଂ ଆମର ଆଦିତ୍ୟ ମାଢ଼ି, ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ ମେଡ଼ିକାଲରେ ଅଛନ୍ତି। ବାକି ସମସ୍ତ ବିଧାୟକ ଦସ୍ତଖତ କରିକି ମାନେ ଦୁଇଟି ଆମେ ଫର୍ମାଟରେ ଦସ୍ତଖତ କରିକି ଆମେ ଆଜି ଆମର ପ୍ରାର୍ଥୀ ଦେଖନ୍ତୁ, କିଏ ସମର୍ଥନ ଦେବ, କେଉଁ ଦଳ କି ସ୍ୱାଧୀନ କିମ୍ବା କେଉଁମାନେ ଦେବେ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକ ଆମର ଥିବା କାରଣରୁ ଆମେ ନମିନେସନ କରିବାର ଆମର ଅଧିକାର ଥିବା କାରଣରୁ ଆମେ ନମିନେସନ କରିଛୁ। କିଏ ସମର୍ଥନ ଦେବେ ନ ଦେବେ ଆପଣ ସେ ଦଳକୁ ପଚାରିଲେ ନିଶ୍ଚିତ ଭାବରେ ତାର ଉତ୍ତର ସେମାନେ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଦେଲେ ନିଶ୍ଚିତ ଭାବରେ ଭଲ ହେବ, ସିଏ ପ୍ରକୃତରେ ସମର୍ଥନ ଦେବେ କି ନାହିଁ। ଭାରତୀୟ ଜନତା ପାର୍ଟି କାହାକୁ ଅନୁରୋଧ କରିନାହିଁ, ଭାରତୀୟ ଜନତା ପାର୍ଟି ତାର ଅଧିକାର ଅଛି ପାର୍ଟି ବସ ଦେବା ପାଇଁ, ସମର୍ଥନ ତାଙ୍କୁ ପଚାରନ୍ତୁ, ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀପତ୍ର ଦାଖଲ କରିଛି, ଯିଏ ସମର୍ଥନ ଦେବ ସିଏ ତାଙ୍କୁ ଆପଣ ପଚାରିଲେ ନିଶ୍ଚିତ ଭାବରେ ଭଲ ହେବ, ସେ ଆଗେ ଆମକୁ ସେ ଆମକୁ ସମର୍ଥନ ତ ଦେଇସାରନ୍ତୁ।